ବନ୍ଧୁମାନେ, ଗୁରୁ ବିନା ଜ୍ଞାନ ନାହିଁ, ଗତି ନାହିଁ, ମୁକ୍ତି ନାହିଁ। ଗୁରୁ ବିନା ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସଂସ୍କାର ନାହିଁ। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି ରେଡିଓ ବର୍ଫି କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କିଛି ଭଲ କଥା ଶୁଣିବା। କାଶୀନଗରରେ ଜଣେ ପ୍ରାଜ୍ଞ, ବିଜ୍ଞ, ବିଦ୍ୱାନ ପଣ୍ଡିତ ଥିଲେ। ପୁରାଣ ଶାସ୍ତ୍ର ହଉ, ତନ୍ତ୍ର ମନ୍ତ୍ର ଯନ୍ତ୍ର ହଉ, ସବୁଥିରେ ସେ ଥିଲେ ନିପୁଣ। କଣ ଏମିତି କୌଣସି ଏକ ତନ୍ତ୍ର ବିଦ୍ୟା ନାହିଁ ଯାହାକି ଗୁରୁ ତାକୁ ନ ଶିଖିଛନ୍ତି। ବିଦ୍ୱାନ ପଣ୍ଡିତ ଥରେ ନିଜ ଆଶ୍ରମରୁ ବାହାରି ଆଉ ଏକ ଆଶ୍ରମକୁ ଯାଉଥିଲେ। ଯିବା ବାଟରେ ପଣ୍ଡିତେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା, ଯେ କି ଗୋଟେ ଖଜିରୀ ଗଛ, ଖଜିରୀ ଗଛ ମୂଳେ ବାପ ଆଉ ପୁଅ ଛିଡା ହେଇଛନ୍ତି। ସେ ବାପ ପୁଅ ଏମିତି ଏକ ମନ୍ତ୍ର ପଢୁଛନ୍ତି ଯେ ଖଜିରୀ ଗଛଟି ଆପେ ଆପେ ନଇଁ ଆସୁଛି ଆଉ ରସ ଢାଳି ଦଉଛି ସେମାନଙ୍କ ପାତ୍ରରେ, ପୁଣି ଆପେ ଆପେ ଛିଡା ହେଇଯାଉଛି। ଏ କଥା ଦେଖି ବିଦ୍ୱାନ ପଣ୍ଡିତ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ବର୍ଷ ସାଧନା କରି, ଏତେ ବର୍ଷ ପୁରାଣ ଶାସ୍ତ୍ର ପଢି, ଏତେ ତନ୍ତ୍ର ମନ୍ତ୍ର ବିଦ୍ୟା ଶିଖି ମଧ୍ୟ ଏପରି ଏକ ବିଦ୍ୟା ସେ ଶିଖି ନାହାନ୍ତି, ଏପରି ଏକ ମନ୍ତ୍ର ସେ ଶିଖି ନାହାନ୍ତି। ଏହା ଭାବି ସେ ହତବାକ ହେଇଗଲେ ଆଉ ଆଶ୍ଚର୍ଯ୍ୟ ହେଇକିରି ଗଛ ମୂଳକୁ ଗଲେ। ଗଛ ମୂଳେ ବାପ ପୁଅ ଦି ଜଣ ଛିଡା ହେଇଥିଲେ। ବାପ ପୁଅ ଦି ଜଣକୁ ପଚାରିଲେ, ଏହାର ରହସ୍ୟ କଣ? କଣ ଏମିତି ମନ୍ତ୍ର ପଢିଲ ଯେ ଗଛଟି ଆପେ ଆପେ ନଇଁ ଆସିଲା, ପୁଣି ଆପେ ଆପେ ଛିଡା ହେଇଗଲା? ବାପ ପୁଅଙ୍କୁ ଏ ପ୍ରଶ୍ନ ପଚାରିବାରୁ ବାପ ପୁଅ କହିଲେ, ନା, ଆମେ ଏ ମନ୍ତ୍ର କେବେ କହିବୁନୁ, ଆମ ଗୁରୁଙ୍କର ଆଦେଶ ନାହିଁ। ଏହା ଶୁଣି ବିଦ୍ୱାନ ପଣ୍ଡିତ ଜଣକ ଟିକେ କ୍ରୋଧ ହେଲେ, ଟିକେ ରାଗିଗଲେ। କାରଣ ଆପଣମାନେ ଜାଣିଥିବେ, ଯେଉଁମାନେ ଟିକେ ଜ୍ଞାନୀ ଗୁଣୀ ସେମାନେ ଟିକେ କ୍ରୋଧୀ ଥାନ୍ତି। ବାପ ପୁଅ ଯେତେବେଳେ ମନା କଲେ, ନା ଆମେ ଏ ମନ୍ତ୍ର ଶିଖେଇବୁ ନାହିଁ, ବିଦ୍ୱାନ ପଣ୍ଡିତ ଜଣକ ଟିକେ ରାଗିଗଲେ। ତଥାପି ବିଦ୍ୱାନ ପଣ୍ଡିତଙ୍କର ଆଶା ଥିଲା, ଇଚ୍ଛା ଥିଲା ଏମିତି ଏକ ମନ୍ତ୍ର ଶିଖିବା ପାଇଁ। କାରଣ ଏତେ ବର୍ଷ ସାଧନା ଭିତରେ ଏ ମନ୍ତ୍ର ସେ କେବେ ଶିଖିନାହାନ୍ତି, ନା କୋଉ ଗୁରୁ ତାଙ୍କୁ ଶିଖେଇ ନାହାନ୍ତି। ଯେତେବେଳେ ବାପ ପୁଅ ମନା କରିଦେଲେ, ରୋକଠୋକ ମନା କରିଦେଲେ, ନା ଯଦି ତମେ ଆମର ଶିଷ୍ୟ ହବ, ଆମକୁ ଗୁରୁ ଭାବେ ଗ୍ରହଣ କରିବ, ତାହେଲେ ଏ ମନ୍ତ୍ର ଆମେ ଶିଖେଇବୁ, ବାପ ପୁଅ ଦି ଜଣ ବିଦ୍ୱାନ ପଣ୍ଡିତକୁ କହିଲେ। ଶେଷରେ ଏହା କହି ବାପ ପୁଅ ଦୁଇ ଜଣ ସେ ସ୍ଥାନ ଛାଡ଼ି ଚାଲିଗଲେ। ଗୁରୁ ଆଉ ଅନ୍ୟ ଆଶ୍ରମକୁ ନ ଯାଇ ମନ ଦୁଃଖରେ ନିଜ ଆଶ୍ରମକୁ ଫେରିଲେ। ମନରେ ଖାଲି ଗୋଟିଏ କଥା ଘାରି ହେଲା, ସେ ମନ୍ତ୍ର କେମିତି ଶିଖିବେ। ଘରକୁ ଆସିଲେ, ଆଶ୍ରମକୁ ଆସିଲେ। ଆଶ୍ରମରେ ଯେତେ ପୋଥି ପୁରାଣ ଥିଲା, ଯେତେ ତନ୍ତ୍ର ମନ୍ତ୍ର ବିଦ୍ୟା ବହି ଥିଲା, ସବୁ ବହି ରାତି ସାରା ଖେଳେଇଲେ। ହେଲେ ଗଛ ନଇଁ ଯିବା ଆଉ ଗଛ ଆପେ ଆପେ ଉଠିଯିବା, ସେ ମନ୍ତ୍ର ସେ କୋଉଠି ପାଇଲେନି। ବିଦ୍ୱାନ ପଣ୍ଡିତକୁ ସେଦିନ ରାତିରେ ନିଦ ହେଲାନି। ସକାଳ ହେବା ମାତ୍ରେ ସେ ଗଛ ପାଖକୁ ଆସିଲେ। ଆଢୁଆଳରେ ରହି ସବୁ ଦେଖିଲେ ଯେ ବାପ ପୁଅ ପୁଣି ମନ୍ତ୍ର ପଢୁଛନ୍ତି, ଗଛଟି ନଇଁ ଆସୁଛି, ପୁଣି ନ ଉଠି ଉଠି ଯାଉଛି। ଶେଷରେ ବାପା ଚାଲିଯିବା ପରେ ପୁଅକୁ ଯାଇ ସେ ବିଦ୍ୱାନ ପଣ୍ଡିତ ପଚାରିଲେ, କଣ ସେ ମନ୍ତ୍ର, କଣ ଏ ରହସ୍ୟ? ପୁଅ ବି ସେଇ କଥା କହିଲା, ଆପଣ ଯଦି ମତେ ଗୁରୁ ହିସାବରେ ଗ୍ରହଣ କରିବେ ତାହେଲେ ଏ ମନ୍ତ୍ର କହିବେ। ବିଦ୍ୱାନ ପଣ୍ଡିତ ଆହୁରି କ୍ରୋଧିତ ହେଇଗଲେ ଯେ ଏତେ ସାନ ଛୁଆ, ଛୋଟ ପିଲାଟି ମତେ କହୁଛି ଶିଷ୍ୟ ହେବା ପାଇଁ। ଶେଷରେ ଏମିତି ଏକ ପରିସ୍ଥିତି ଆସିଲା ଯେ ସେଇ ବିଦ୍ୱାନ ପଣ୍ଡିତଙ୍କର ଅହଙ୍କାର ଭାଙ୍ଗିଲା ଆଉ ସେ ଛୋଟ ପିଲାଟିକୁ ଗୁରୁ ଭାବେ ଗ୍ରହଣ କଲେ। ଆଉ ସେଇଠି ସେ ମନ୍ତ୍ରକୁ ଶିକ୍ଷା କଲେ, ଆଉ ସେଇଠି ସେ ମନ୍ତ୍ରକୁ ଶିଖିଲେ। ବନ୍ଧୁମାନେ, ଏଇଠି କହିବାକୁ ଚାହୁଁଛି, ଗୁରୁ ସବୁବେଳେ ଗୁରୁ। ଗୁରୁ ନିଜ ବୟସରୁ ସାନ ହେଇଥାଇପାରନ୍ତୁ କି ନିଜଠାରୁ ବଡ ହେଇଥାଇପାରନ୍ତୁ, ଗୁରୁ ହୀନ ହେଇଥାନ୍ତୁ କି ଗୁରୁ ନ୍ୟୁନ ହେଇଥାନ୍ତୁ, ଗୁରୁ ସବୁବେଳେ ଗୁରୁ। ବନ୍ଧୁମାନେ, ସାରା ଜୀବନ ପଡ଼ିଛି। ଜୀବନ ସାରା ଭିତରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଜ୍ଞାନ ଆହରଣ କରିବା ପାଇଁ ଗୁରୁ ନିହାତି ଆବଶ୍ୟକ। ତେଣୁ ଆପଣମାନେ ଯଦି ଆଜି ଯାଏ କାହାକୁ ଗୁରୁ କରିନାହାନ୍ତି, ଚାଲନ୍ତୁ ଏବେଠୁ କାହାକୁ ନା କାହାକୁ ଗୁରୁ କରିବା, ଜ୍ଞାନ ଆହରଣ କରିବା। ନମସ୍କାର, ଆଜିର କଥା ଏତିକି। ରେଡିଓ ବର୍ଫି ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଉଥିବେ। ଜୟ ଜଗନ୍ନାଥ।